Welcome to my new vlog video. ଆଉ ସବୁଦିନ ପରି ଆଜି ଆମେ ଯାଉଥିଲୁ ମାର୍କେଟକୁ। ମାର୍କେଟକୁ ଗଲା ପରେ ଆମର କିଛି କାମ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ହେଲେ କାମଟା ହେଇପାରିଲାନି ବୋଲି ଆମେ ପୂଜା ଦୋକାନକୁ ଚାଲି ଆସିଲୁ କିଛି ସାମାନ ନେବା ପାଇଁ। ତାପରେ ସେଠି ବସିକି, ତାପରେ ସେଇ ପୂଜା ଦୋକାନରେ ବସିଲା ପରେ ଆମକୁ ସେ ଅଙ୍କଲଙ୍କ ବିଷୟରେ କିଛି ଜଣା ପଡ଼ିଲା। ତ ଇଏ କିଛି କହୁଥିଲା ସେ ଫଟୋ ବିଷୟରେ। ତ ଦେଖନ୍ତୁ ସେ ଫଟୋ। ତାପରେ ମୁଁ ବି ଭାବିଲି, ଚାଲ ସେ ଫଟୋ ଦେଖିବା ବୋଲି। ଅଙ୍କଲକୁ କାରରେ ଭାବନି, ଅଙ୍କଲ ପ୍ଲେନ୍ରେ ବସିଛନ୍ତି ତାଙ୍କ ଫ୍ୟାମିଲି ସାଥିରେ। ତ ଏ କଥା ପଚାରିବାରୁ ଅଙ୍କଲ ସତରେ କହିଲେ ଆଉ ହଁ, ବୁଲିବାକୁ ଯାଇଥିଲେ ବୋଲି କହୁଥିଲେ। ଆମର ଗୋଟେ ଚିହ୍ନା ଝିଅର ଏଠି ଏକ୍ଜାମ୍ ଚାଲିଥିଲା, ଯେଉଁଟାକି ରେଜଲ୍ଟ ଦେଖିବା ପାଇଁ ଆମେ ଆଇଥିଲୁ। ସେ ପିଲା ସିଲେକ୍ଟେଡ଼ ହେଇସାରିଛି ଆଉ ସେ ନାଁ ବି ଅଛି ଲିଷ୍ଟରେ। ରେଜଲ୍ଟ ଦେଖି ସାରିଲା ପରେ ଆମେ ମେଡ଼ିକାଲ ଷ୍ଟୋରକୁ ଗଲୁ ମେଡ଼ିସିନ କିଛି କିଣିବା ପାଇଁ। ସେ ମେଡ଼ିସିନ କିଣିବା ଭିତରେ ମୁଁ ଫଳମୂଳ ବି କିଣିକି ଆସି ସାରିଲି। ଚପଲ କିଣିବା ପାଇଁ ବୋଲି ଆମେ ଗୋଟେ ଷ୍ଟୋରକୁ ଗଲୁ, ହେଲେ ପସନ୍ଦ ନ ହେବାରୁ ପେଟ୍ରୋଲ ପମ୍ପ ଯାଇକି ପେଟ୍ରୋଲ ପକାଇକି ଆମେ ଘରକୁ ଚାଲି ଆସିଲୁ। ଏ ଫଳ ନାଁ କ'ଣ, ମୋତେ କମେଣ୍ଟ କର। ଆଉ ଏଇଟା ଖାଇବାରେ ବହୁତ ସ୍ୱାଦିଷ୍ଟ ଥିଲା। ଚାଲ, କମେଣ୍ଟ କର ଏ ଫଳର ନାଁ କ'ଣ।